नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुछि भाग्य भविष्यत लाइफ को। दर्शक बंधु, आपमानक प्रश्न आपमानक समस्या उपरे आमर कार्यक्रम भाग्य भविष्य आपमानक जति प्रश्न रहुछि, समस्या रहुछि, ताले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत को लेकिन आलोचना करवाहिक दाम्पत्य सुख आपण को कमी मिल पार कौन अच्छी आपं जतक जुग के आपं मेरेज हो पार मेरेज पर आपं कहीं विलंब हो कहीं समस्या देखा दूसरी से सब जिनस को चेक कर जतक कौन एम जुग अच्छे मैरिज लाइफ केमती बहुत भल कटे पार पारिवारिक सुख शांति आपको कमी मिल पार से सब जिन चेक कर देखुं आपको लग्न सेकेंड हाउस, फोर्थ हाउस, सेवेन्थ हाउस, एइथ हाउस, ट्वेल्थ हाउस एवं फिफ्थ हाउस को विशेष भाव देखुं। यदि बहुत भल स्थित अच्छे ग्रह मान बहुत भल जीव आपको मैरिज लाइफ बहुत भल डोमेस्टिक हैप्पीनेस आपको मिल पार जड़े कल जोड़ सहित कथा हाँ। हेलो हेलो नमस्कार, कौन तो क्या विषय जानी भाई? कौन तो भौनी का जन्म तारीख? तारीख कौन तो? तारीख कौन तो सुनी पड़ चुका हूँ। जन्म समय कहतु। जन्म स्थान कहतु। ठीक ठीक अच्छे आज्ञा। आप प्रश्न रोज विशेषकर मैरेज को लेकिन मैरेज लाइफ कमी आप कटे पार जेहतु लग्न रोचे आप मिथुन लग्न लग्नाधिपति बुध आप घर स्कोपे फोर्थ हाउस सूर्य सहित कंजक्शन करुच्चे सूर्य बुधर जोग अच्छी बुधात जोग आप जगह क्रिएट होधिका अनेस्टी रोचे आपर अधिका पजिटिवनेस रोचे कितु प्रत्येक समय लाइफ आप स्ट्रगल कर कहीं आप राशि रोचे मेष राशि भरणी नक्षत्र मेष राशि 2/1 मेष राशि लॉर्ड मंगल आप घर स्कोपे जेहतु 8th हाउस राहु सहित कंजक्शन करुच्चे अधिका पाप प्रभाव रोचे आप मैरेज हाउस अंगार जो क्रिएट हो मंगल अधिका मात्रा रोचे से मैरेज हाँपाई लेट रोचे विलंब रोचे आप घर स्कोपे वर्तमान समय कितु चलिए बृहस्पति दशा बृहस्पति बृहस्पति कंटिन्यू करुच्चे आपण मैरेज हो पार देखते बहुत बड़ा समय आप 13 सेप्टेम्बर 2022 बहुत बड़ा समय आपको मैरेज हो पार घर टू उत्तर पूर्व दिगरे आपको मैरेज हम कितु मैरेज पर गोटे प्रतिकार करूँ वर्तमान समय गोटे चंडी पूजा करूँ चंडी पूजा विशेषकर गौरी मंत्र को संपूर्ण संपुक्त करातु। हे गौरी शंकरार्धांगी यथा तम शंकर प्रिया तथा मम गुरु कल्याणी कांता कांता असुतुल्लभाव ये मंत्र को संपूर्ण संपुक्त करातु। सप्तशती चंडी बहुत शीघ्र मैरेज हम बहुत भल मेरेज पार्टनर पाई आप आउ जने कल जोड़ सहित कथा हम। हेलो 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 आज्ञा कौन तो क्या विषय जानी? हेलो आज्ञा नमस्कार।
नमस्कार आज्ञा मु भुवनर कहथिली अच्छा कोन तो कोन जानिबे का विषय जानिबे आपण हाँ। मो हजबैंड विषय ते जानिया के चाहथिली आज्ञा हजबैंड का नाम कोन तो जन्म तारीख भुवनर कहथिली जन्म तारीख को अक्टोबर 22 1970 मसे अक्टोबर 22 जन्म तारीख कोन तो अक्टोबर 22 तारीख 1970 मसे 22 अक्टोबर 1970 हां सकाळ 5:30 मिनिट जन्म समय कोन तो 5:30 मिनिट जन्म स्थान कोन तो भुवन भुवन कौन जाने चाहती स्वामी विषय आप आज्ञा स्वामी जहाँ आय हो कि संचय हो पारे आ देह पाए भल रोन कि भविष्य कौन टे अच्छी गाड़ी फाड़ी किण अच्छी कि नहीं आज्ञा कहते ठीक अच्छे आज्ञा आप जहाँ भी चिंता रोचे विशेषकर फिनान्सील कंडीशन को लेकिन आप स्ट्रगल करुँच लाइफ अधिका स्ट्रगल शिकार होती आप जेहेतु लग्न रोज आप तुला लग्न अनिष्ट लग्न जस्टिस लग्न अन्य को साय सम्मान करवा परोपकार नेचर प्रत्येक समय आपण रोचे कितु जेहेतु रोच आप राशि रोच कर्कट राशि पुष्या नक्षत्र कर्कट राशि आपंकर 8/4 जेहेतु कर्कट राशि लॉर्ड चंद्र आप 10th हाउस पोजिशन रखुच्छे प्रत्येक समय कर्म क्षेत्र में अस्थिरता लक्ष्य करुंट एवं फिनान्सील कंडीशन को लेकिन स्ट्रगल कर कहीं फिनान्स कारग्रह हेल्थर कारग्रह बृहस्पति आपं हरस्कोप जेहतु लग्न पोजिशन रोच शनि पूर्ण दृष्टि रखुच्छे और राहुल पूर्ण दृष्टि रोचे से आय रोचे कि आय तुलना अधिका व्यय हो आकस्मिक भाव में किसी ना कि खर्च आसी जाए आप लाइफ प्रत्येक समय अधिका स्ट्रगल अधिका गुप्त शत्रु आप वृद्धि पाँच प्रत्येक समय विलंबर शिकार होती वर्तमान समय नेगेटिव चलती आप जतक में शुक्र राहु वर्तमान चलती अधिकार नेगेटिव रोचे वर्तमान समय रे हेल्थ दृष्टिकोण एवं मेंटल स्ट्रेस वर्तमान समय लागिक रोचे कहीं प्रत्येक कार्य आपको सफलता मिल पारना जहाँ भी प्रयास कर प्रयास आपको सक्सेस वर्तमान स्ट्रगल करुँचु आगे बहुत भल समय अच्छे आपको सक्सेस मिल पार 2023 अगस्ट पर 28 अगस्त 2023 पर बहुत भल समय अच्छी आपण जहाँ भी फिनान्सील कंडीशन को लेकिन आप जानक चाहते वर्तमान समय आप स्ट्रगल कर बहुत भल हो पार बहुत भल फ्यूचर कटिपर आपंकर गोटे प्रतिकार करूँ लाइफ में एचिवमेंट राइट हैंड लिटिल फिंगर में गोटे ब्लू मून पिंधतु और राइट हैंड इंडेक्स फिंगर में गोटे पान पिंधतु जहाँ भी कार्य करतर उन्नति आपड़े ब्लाक कलर को टोटाल एवोड करूँ ग्रीन कलर व्हाइट कलर सिल्वर कलर और रेड कलर को अधिक यूज करूँ बहुत भल फ्यूचर अच्छी बहुत भल सक्से मिल पार आपको आउ जड़े कल जो कथा हाँ हेलो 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 आज्ञा कह तो क्या विषय जानते सर नमस्कार मो ना संतोष नायक अच्छा कौन तो कौन जानिबे का विषय जानिबे आपण मोर जन्म तारीख आगे मार्च 2 1975 रे रात्रि 3:20 रे जन्म 2 मार्च 1995 हां मार्च 2 1975 रात्रि तारीख 3:20 हो अति 3:20 रे जन्म जन्म स्थान को हंतो जन्म स्थान सितोर सर विवाह और चाकरी संबंध रे विवाह सर विवाह और चाकरी संबंध रे वर्तमान सर्विस करुचंती आपण तो प्राइवेट जॉब करती अच्छा ठीक अच्छे आज्ञा आप सर्विस विषय एवं विवाह को लेकिन चिंता करुँचा अधिक केते सक्सेस आपको मिल पार के आपको बहुत भल सर्विस मिल पार जहाँ भी योग्यता अच्छे से ही हिसाब से केमती सर्विस आपर जेहेतु लग्न रोचे आप धनु लग्न एथिकाल लग्न न्यायवान लग्न रोचे आप जेहेतु लग्नाधिपति बृहस्पति स्पिरिचुआल प्लानेट बृहस्पति 12th हाउस पोजिशन रखुच्छे आपंक राशि रोचे मीन राशि लग्नाधिपति राशियाधिपति बृहस्पति जेहतु 12th हाउस पोजिशन रोच बहुत स्ट्रंग अच्छा आप बहुत बड़ा अनेस्टी आपतर अगर साय कर सम्मान करुँचु बहुत समय घात प्रतिघातर शिकार होती
ସମସ୍ୟା ଭିତରକୁ ନିଜେ ଟାଣିକି ଆସୁଛନ୍ତି। ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗି ରହୁଛି, ପ୍ରତ୍ୟେକ ସମୟରେ ମନ ଭିତରେ ହରିନେସ୍ ଆସିଯାଉଛି, କରିବେ କି କରିବେନି ଦ୍ୱନ୍ଦ୍ୱ ଆସିଯାଉଛି ଆପଣଙ୍କୁ। ଯାହାବି ବର୍ତ୍ତମାନ ସମୟରେ ସର୍ଭିସ୍କୁ ନେଇକି ଆପଣ ଚିନ୍ତା କରୁଛନ୍ତି, ବହୁତ ବଡ଼ ସର୍ଭିସ୍ ଅପରଚୁନିଟି ଆପଣଙ୍କୁ ମିଳିପାରିବ। ଯାହା ବି ପଢ଼ାପଢ଼ି କରୁଛନ୍ତି, ଯାହା ବି ଯୋଗ୍ୟତା ଅଛି ଆପଣଙ୍କର, ବହୁତ ବଡ଼ ସର୍ଭିସ୍ର ଅପରଚୁନିଟି ମିଳିପାରିବ ଆପଣଙ୍କୁ 2022 ଜୁଲାଇ ପରେ ପରେ, 4 ଜୁଲାଇ 2022 ପରେ ପରେ ବହୁତ ବଡ଼ ସର୍ଭିସ୍ର ଅପରଚୁନିଟି ମିଳିପାରିବ। ମ୍ୟାରେଜ୍ ପାଇଁ ମଧ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, 7th ହାଉସ୍ ମ୍ୟାରେଜ୍ର ହାଉସ୍, 7th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ବରିଷ୍ଠ ଉପରେ, ଯେହେତୁ 2nd ହାଉସ୍ରେ ଦାମ୍ପତ୍ୟ ସୁଖର କାରକ, ସ୍ପାଉସ୍ର କାରକ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ବହୁତ ବଡ଼ ଲାଇଫ୍ ପାର୍ଟନର୍ ପାଇପାରିବେ ଆପଣ, ଏବଂ ବିବାହ ପାଇଁ ବହୁତ ବଡ଼ ସମୟ ମଧ୍ୟ ଆସୁଛି ଆପଣଙ୍କର। 2023 ଅଗଷ୍ଟ ପରେ ପରେ, 15 ଅଗଷ୍ଟ 2023 ପରେ ପରେ ବହୁତ ବଡ଼ ସମୟ ଅଛି ଆପଣଙ୍କର ଲାଇଫ୍ରେ। ବହୁତ ବଡ଼ ମ୍ୟାରେଜ୍ର ଯୋଗ ରହୁଛି, ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କୁ ମ୍ୟାରେଜ୍ ହେବ, ଏବଂ ମ୍ୟାରେଜ୍ ପାର୍ଟନର୍ଙ୍କ ସ୍ୱଭାବ, ମ୍ୟାରେଜ୍ ପାର୍ଟନର୍ଙ୍କ ଚରିତ୍ର ବହୁତ ଭଲ ରହିବ, ଆପଣଙ୍କ ସ୍ୱଭାବ ସହିତ ବହୁତ ଅଧିକା ମ୍ୟାଚ୍ କରିବ, ବହୁତ ବଡ଼ ଫ୍ୟୁଚର୍ ମଧ୍ୟ କଟିପାରିବ, କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଏବଂ ବର୍ତ୍ତମାନ ସମୟରେ ଯେହେତୁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ସର୍ବ ବାଧା ପ୍ରସମନ୍ନମ ତ୍ରୈଲୋକୀ ସାଖିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶରମ୍, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ। ସପ୍ତଶତୀ ଚଣ୍ଡୀରେ ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣ। ଦର୍ଶକ ବନ୍ଧୁ, ଯେମିତିକି ଆଲୋଚନା କରୁଛନ୍ତି, ବିବାହକୁ ନେଇକି, ଲଭ୍ ମ୍ୟାରେଜ୍କୁ ନେଇକି, ଆରେଞ୍ଜ ମ୍ୟାରେଜ୍କୁ ନେଇକି ବହୁତ ସମୟରେ ଦ୍ୱନ୍ଦ୍ୱ ଆସୁଛି ଆପଣ। ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଲଭ୍ କରୁଛନ୍ତି, ଲଭ୍ରେ ସକ୍ସେସ୍ ମିଳିପାରିବ କି ନାହିଁ ଆପଣଙ୍କୁ, ଲଭ୍ ମ୍ୟାରେଜ୍ ଅଛି କି ନାହିଁ ଆପଣଙ୍କ ଜାତକରେ, ଏବଂ ଆରେଞ୍ଜ ମ୍ୟାରେଜ୍ ଆପଣ କରିପାରିବେ କି ନାହିଁ ଆପଣ ଜାଣିବାକୁ ଚାହୁଁଛନ୍ତି। ବହୁତ ସମୟରେ ମଧ୍ୟ ପ୍ରଶ୍ନ ଆସୁଛି ଆପଣଙ୍କ, ଲଭ୍ କରୁଛନ୍ତି କିନ୍ତୁ ଲଭ୍ରେ ଆପଣଙ୍କୁ ସକ୍ସେସ୍ ମିଳିପାରୁ ନାହିଁ, ଯାହାକୁ ଲଭ୍ କରୁଛନ୍ତି ତାଙ୍କ ସହିତ ଆପଣଙ୍କର ବଣ୍ଡିଂ ଏତେ ଭଲ ଆସିପାରୁନାହିଁ, ଏବଂ ଶେଷ ମୁହୂର୍ତ୍ତରେ ବ୍ରେକଅପ୍ ହେଇଯାଉଛି ଆପଣଙ୍କର, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ, ମେଣ୍ଟାଲ୍ ଡ୍ରେସ୍ ମଧ୍ୟ ଆସିଯାଉଛି ଆପଣଙ୍କୁ ଲଭ୍କୁ ନେଇକି, ଲଭ୍ରେ ସକ୍ସେସ୍କୁ ନେଇକି। କିନ୍ତୁ ମ୍ୟାରେଜ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଲଭ୍ ମ୍ୟାରେଜ୍ ସେଥିରେ ଦେଖନ୍ତୁ ଜାତକରେ କ'ଣ ଯୋଗ ରହୁଛି, ଲଭ୍ରେ କେତେ ସକ୍ସେସ୍ ଆପଣ ପାଇପାରିବେ। 5th ହାଉସ୍ ଲଭ୍ର ହାଉସ୍, 7th ହାଉସ୍ ମ୍ୟାରେଜ୍ର ହାଉସ୍, ଯଦି ସମ୍ପର୍କ ସମ୍ବନ୍ଧ ସ୍ଥାପନ ହେଉଛି 5th ହାଉସ୍ ସହିତ 7th ହାଉସ୍, ତାହେଲେ ଲଭ୍ ମ୍ୟାରେଜ୍ ଆପଣ କରିପାରିବେ। ଆଉ ଜଣେ କଲା ଜଣୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍ତେ। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ ସାର୍? ଡେଟ୍ ଅଫ୍ ବାର୍ଥ ହେଉଛି 29 ଏପ୍ରିଲ୍ 1998। 29 ଏପ୍ରିଲ୍ 1997। ସମୟ କୁହନ୍ତୁ, ଜନ୍ମ ସମୟ 7:20 AM ସକାଳେ 7:20। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ମ୍ୟାରେଜ୍ କରିଛନ୍ତି ଆପଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ମ୍ୟାରେଜ୍କୁ ନେଇକି ଜାଣିବାକୁ ଚାହୁଁଛନ୍ତି, ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ କେମିତି ମିଳିପାରିବ, ମନ ଭିତରେ ଅଧିକା ପ୍ରଶ୍ନ ଆସୁଛି। ଯେହେତୁ ଲଗ୍ନ ରହୁଛି ଆପଣଙ୍କର ବୃଷ ଲଗ୍ନ, ଏବଂ ରାଶି ମଧ୍ୟ ରହୁଛି ଆପଣଙ୍କର ବୃଷ ରାଶି, ଲଗ୍ନାଧିପତି ରାଶିଆଧିପତି ଶୁକ୍ର ଆପଣଙ୍କ ଘରଷ୍ଠ ଉପରେ, ଯେହେତୁ 11th ହାଉସ୍ରେ ଉଚ୍ଚ ଅଛି, ବୁଧ ସହିତ କଞ୍ଜକ୍ସନ୍ କରୁଛି। ମ୍ୟାରେଜ୍ ଆପଣ କରିଛନ୍ତି 7th ହାଉସ୍, ଯେହେତୁ ମ୍ୟାରେଜ୍ର ହାଉସ୍ 7th ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କ ଘରଷ୍ଠ ଉପରେ, ଯେହେତୁ 12th ହାଉସ୍ରେ ସୂର୍ଯ୍ୟ ଶନି ସହିତ କଞ୍ଜକ୍ସନ୍ କରୁଛି। ମ୍ୟାରେଜ୍ ଲାଇଫ୍ରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହୁଛି, କାହିଁକିନା 12th ହାଉସ୍ ବଣ୍ଡିଂର ହାଉସ୍, ଯାହା ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସମ୍ବନ୍ଧ ରହିବା କଥା ଠିକ୍ ଭାବରେ ରହିପାରୁନାହିଁ, କାହିଁକିନା 12th ହାଉସ୍ରେ ମଙ୍ଗଳ ସୂର୍ଯ୍ୟ ଶନିର ପ୍ରଭାବ ରହୁଛି, ଅଧିକା ପାପଗ୍ରହଙ୍କ ପ୍ରଭାବ ରହୁଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ଅଧିକା ମାନସିକ ଅସ୍ଥିରତା, ମାନସିକ ଅଶାନ୍ତି କ୍ରିଏଟ୍ କରୁଛି, ଡୋମେଷ୍ଟିକ୍ ହ୍ୟାପିନେସ୍ ଆପଣଙ୍କୁ ମିଳିପାରୁନାହିଁ, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ଷ୍ଟ୍ରଗଲ୍, ରାହୁରେ ସୂର୍ଯ୍ୟ ଚାଲିଛି ବର୍ତ୍ତମାନ ସମୟରେ, ଅଧିକା ନେଗେଟିଭ୍ ହେଉଛି, ଅଧିକା ଷ୍ଟ୍ରଗଲ୍ ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆସିଯାଉଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆଗକୁ ମଧ୍ୟ ସମୟ ଖରାପ ରହୁଛି ଆପଣଙ୍କର, ମାନସିକ ଅଶାନ୍ତି, ମେଣ୍ଟାଲ୍ ଷ୍ଟ୍ରେସ୍ ବଢ଼ି ଯାଉଛି ଆପଣଙ୍କୁ, କିନ୍ତୁ କିଛି ନା କିଛି ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିପାରିବେ। 20 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆପଣଙ୍କୁ ଆସିବ ମ୍ୟାରେଜ୍ ଲାଇଫ୍ ପାଇଁ, କିନ୍ତୁ ମ୍ୟାରେଜ୍ର କାରକର, ଦାମ୍ପତ୍ୟ ସୁଖର କାରକର ଶୁକ୍ର ଆପଣ ଜାତକରେ ଷ୍ଟ୍ରଙ୍ଗ୍ ଅଛି, କିନ୍ତୁ କିଛି ନା କିଛି ମତାନ୍ତର ମନାନ୍ତର ଯୋଗୁଁ ବଣ୍ଡିଂ ଆସିପାରୁନାହିଁ ମ୍ୟାରେଜ୍ ପାର୍ଟନର୍ଙ୍କ ସହିତ ଆପଣଙ୍କର, କିଛି ନା କିଛି ଅଶାନ୍ତି କ୍ରିଏଟ୍ ହେଉଛି ପ୍ରତ୍ୟେକ ସମୟରେ।
ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାର ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ହେବ। ଏବଂ ବର୍ତ୍ତମାନ ସମୟରେ ଯେହେତୁ ରାହୁ ଦଶ ଚାଲିଛି, ଗୋଟେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ସର୍ବବାଧା ବିନିଧ ମୁକ୍ତ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସଂପୂର୍ଣ୍ଣ କରାନ୍ତୁ। ଅଷ୍ଟାଧ୍ୟାୟୀରେ ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ କଟିପାରିବ ଆପଣ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ବିଶେଷ କରି କାହିଁକିନା ମ୍ୟାରେଜ୍ ବିଷୟରେ ଆଲୋଚନା କରୁଛନ୍ତି, କାହିଁକିନା ମ୍ୟାରେଜ୍କୁ ନେଇକି ଅଧିକା ପ୍ରଶ୍ନ ଆସୁଛି ଆପଣଙ୍କର। ପ୍ରତ୍ୟେକ ସମୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ମ୍ୟାରେଜ୍ ଲାଇଫ୍ କେମିତି କଟିପାରିବ, କାହିଁକିନା ବର୍ତ୍ତମାନ ସମୟରେ ବିଶେଷ କରି ଦେଖାଯାଉଛି ମ୍ୟାରେଜ୍ ଲାଇଫ୍ରେ ସମସ୍ୟା ଆସିଯାଉଛି, ମତାନ୍ତର ମନାନ୍ତର ବହୁତ ଶୀଘ୍ର ଆସିଯାଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଣ୍ଡିଂ ମଧ୍ୟ ରହିପାରୁନାହିଁ। ସେଥିପାଇଁ ଜାତକରେ ଯେଉଁକୁ ଚେକ୍ କରୁଛନ୍ତି, ବିଶେଷ କରି ଲଗ୍ନ ଆପଣଙ୍କର ସ୍ୱଭାବକୁ ଜଷ୍ଟିଫାଇ କରେ, ଆପଣଙ୍କର ସ୍ୱଭାବରେ କେମିତି ରହୁଛନ୍ତି, କେମିତି ବ୍ୟକ୍ତି ବିଶେଷ ଆପଣ, ଆପଣ ମ୍ୟାରେଜ୍ ଲଭ୍ ପାର୍ଟନରଙ୍କ ସହିତ ମ୍ୟାରେଜ୍ ପାର୍ଟନରଙ୍କ ସହିତ କେମିତି ସମ୍ପର୍କ ସମ୍ବନ୍ଧ ସ୍ଥାପନ କରିବାକୁ ଚାହୁଁଛନ୍ତି। ଏବଂ ସେକେଣ୍ଡ ହାଉସ୍ ଆପଣ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ହାଉସ୍ କେତେ ପଜିଟିଭ୍ ଅଛି, ଆପଣଙ୍କର ପରିବାର କେମିତି, କେତେ ସଂସ୍କାରିତ ପରିବାରରେ ଆପଣ ଜନ୍ମଗ୍ରହଣ କରିଛନ୍ତି, କେତେ ସଂସ୍କାର ମିଳିଛି ଆପଣଙ୍କୁ, ଏବଂ କେମିତି କଥାବାର୍ତ୍ତା ଆପଣ କରୁଛନ୍ତି, କେମିତି କଥାବାର୍ତ୍ତା ମାଧ୍ୟମରେ ସମ୍ପର୍କ ଗଢ଼ିପାରୁଛନ୍ତି ଆପଣ, କେତେ ସେଭିଂସ କ୍ୱାଲିଟି ଆପଣଙ୍କ ଭିତରେ ଅଛି। କାହିଁକିନା ମ୍ୟାରେଜ୍ ଲାଇଫ୍ରେ ଯଦି ବହୁତ ଭଲ କଥାବାର୍ତ୍ତା ଆପଣ କରୁଛନ୍ତି, ଯଦି ବହୁତ ଭଲ ବ୍ୟକ୍ତି ବିଶେଷ ଆପଣ, ବହୁତ ଭଲ ସେଭିଂସ କ୍ୱାଲିଟି ଅଛି ଆପଣଙ୍କ ଭିତରେ, ତାହେଲେ ବହୁତ ଭଲ ବାଲାନ୍ସ ହୋଇପାରିବ ଆପଣଙ୍କର ମ୍ୟାରେଜ୍ ପାର୍ଟନର ସହିତ ଆପଣଙ୍କର। ଫୋର୍ଥ ହାଉସ୍ ଆପଣ କେତେ ଖୁସି ଅଛନ୍ତି, ଡୋମେଷ୍ଟିକ୍ ହ୍ୟାପିନେସ୍ କେତେ ମିଳୁଛି ଆପଣଙ୍କୁ, ବର୍ତ୍ତମାନ ସମୟରେ କେତେ ଖୁସି ଅଛନ୍ତି, ମ୍ୟାରେଜ୍ ପରେ କେତେ ଖୁସି ରହିବେ, ସେଥିପାଇଁ ଦେଖନ୍ତୁ କ'ଣ ସମୟ ଚାଲିଛି, ବର୍ତ୍ତମାନ ସମୟରେ କେତେ ଶୁଭ ପ୍ରଭାବ ଅଛି ଆପଣଙ୍କର ଫୋର୍ଥ ହାଉସ୍ ଉପରେ। ଯଦି ଅଧିକା ଶୁଭ ପ୍ରଭାବ ଅଛି, ଆଗକୁ ଶୁଭ ଗ୍ରହଙ୍କର ଦଶା ମଧ୍ୟ ଜାଣିବାର ଅଛି, ତାହେଲେ ବହୁତ ଭଲ ରହିବ ଅଣ୍ଡରଷ୍ଟାଣ୍ଡିଂ ଉଭୟଙ୍କ ମଧ୍ୟରେ, ବହୁତ ଭଲ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ, ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲ ଶାନ୍ତି ଆପଣ ପାଇପାରିବେ, ଏବଂ ପ୍ରତ୍ୟେକ ସମୟରେ କିଛି ନା କିଛି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିପାରିବ। ଆପଣଙ୍କର ପରିବାର ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ଲାଇଫ୍କୁ ସପୋର୍ଟ କରିବେ, ଆପଣଙ୍କର ଲଭ୍କୁ ସପୋର୍ଟ କରିବେ, ଏବଂ ମ୍ୟାରେଜ୍ ଲାଇଫ୍କୁ ମଧ୍ୟ ସପୋର୍ଟ କରିବେ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, ଯଦି ଆପଣଙ୍କ ଜାତକରେ ପଜିଟିଭ୍ ଯୋଗ ଅଛି, ତାହେଲେ ବହୁତ ଭଲ ଆପଣ ରହିବ ମ୍ୟାରେଜ୍ ଲାଇଫ୍। ଯଦି ଅଧିକ ପାପଗ୍ରହଙ୍କ ପ୍ରଭାବ ରହୁଛି ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍, ଫିଫ୍ଥ ହାଉସ୍, ତାହେଲେ କିଛି ନା କିଛି ସମ୍ପର୍କ ଆପଣ ଖରାପ କରିବେ, ଆପଣଙ୍କର ସ୍ୱଭାବରେ କିଛି ନା କିଛି ଚେଞ୍ଜେସ୍ ଆସିବ, ଆପଣଙ୍କର କଥାବାର୍ତ୍ତାରେ କିଛି ନା କିଛି କଢ଼ାପଣ ଆସିବ, ମାନସିକ ସ୍ତରରେ ଆପଣ ଅଧିକା ଏଗ୍ରେସିଭ୍ ରହିବେ, ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଣ୍ଡିଂ ମଧ୍ୟ ରହିପାରିବ ନାହିଁ ଏହି କାରଣରୁ। ଏବଂ ଆପଣଙ୍କର ଯେହେତୁ ଆପଣଙ୍କ ଲଭ୍ ଲାଇଫ୍ ପାର୍ଟନରଙ୍କ ପରିବାର ସହିତ ମଧ୍ୟ ବାଲାନ୍ସ ହୋଇପାରିବ ନାହିଁ, ଏବଂ ଉଭୟଙ୍କ ମଧ୍ୟରେ ବଣ୍ଡିଂ ଆସିପାରିବ ନାହିଁ, ସମ୍ପର୍କ ସମ୍ବନ୍ଧ ଠିକ୍ ଭାବରେ ସ୍ଥାପନ ହୋଇପାରିବ ନାହିଁ, ଯେଉଁଥିପାଇଁ କି ପ୍ରତ୍ୟେକ ସମୟରେ ଦେଖାଯାଉଛି କିଛି ନା କିଛି ସମସ୍ୟା ଆସିଯାଉଛି, ସମସ୍ୟା ଦେଖାଯାଉଛି ମ୍ୟାରେଜ୍ ଲାଇଫ୍କୁ ନେଇକି। ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କ'ଣ ଯୋଗ ରହୁଛି ମ୍ୟାରେଜ୍କୁ ନେଇକି, ବିବାହକୁ ନେଇକି ଆସନ୍ତାକାଲି ଆଲୋଚନା କରିବା, ଆଜି ସମୟ ହୋଇଛି, ରହୁଛି, ନମସ୍କାର।